ଆପଣଙ୍କ ଏହି ଚ୍ୟାନେଲରେ ତ ଫ୍ରେଣ୍ଡସ୍, ଆଜି ସମସ୍ତେ ଟିଭି ବନ୍ଦ କରିଦିଅ, ନ୍ୟୁଜ୍ ଚ୍ୟାନେଲ୍ ଦେଖୁନେ ନା, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ନା ରିଜିଓନାଲ୍, କାହିଁକିନା ଆଜି ଜାଣିଛ ଆଜି ହେଉଛି ଆର୍ୟନ୍ ଖାନ୍ର ବେଲ୍ର ଯେଉଁ ଆଜି ବିଚାର ହେବ, ତାକୁ ସେ ବେଲ୍ ପାଇବ ନା ଜେଲ୍, ସେ ଉପରେ ଆଜି ଖାଲି ଟପିକ୍ ହେବ, ଆଉ ଖାଲି ନ୍ୟୁଜ୍ ଚ୍ୟାନେଲ୍ ବାଲା ମାନେ ସେଇଟା କହିକି ଆଜି ଦିନସାରା ଆପଣ ମୁଣ୍ଡକୁ ଛଡ଼େଇଦେବେ, ତ ସେଥିପାଇଁ ବେଷ୍ଟ ହେବ ଆଜି ଚ୍ୟାନେଲ୍ ମାନେ ଦେଖ ନାହିଁ, ନହେଲେ ସେ ଆର୍ୟନ୍ ଖାନ୍କୁ ଜେଲ୍ ହେଇ, ଆର୍ୟନ୍ ଖାନ୍ ବିସ୍କୁଟ୍ ଖାଉଛି, ଆର୍ୟନ୍ ଖାନ୍ ପାଣି ପିଉଛି, ଆର୍ୟନ୍ ଖାନ୍ ଟଏଲେଟ୍ ଗଲା କି ନାହିଁ, ଆର୍ୟନ୍ ଖାନ୍ କେମିତି ରହୁଛି, ଆର୍ୟନ୍ ଖାନ୍ କେତେ ସମୟ ହେଇଯିବ, ଆର୍ୟନ୍ ଖାନ୍ ସେତେ ଆସିଯିବ, ଏଇଟା କହିକି ଆଜି ଦିନସାରା ଆପଣଙ୍କର ବର୍ବାଦ ହେଇଯିବ, ତ ହେବ ବୋଲି ନ୍ୟୁଜ୍ ଚ୍ୟାନେଲ୍ଠୁ ଦୂରେଇ ରୁହନ୍ତୁ, ନହେଲେ ମୁଣ୍ଡ କ୍ରାକ୍ ହେଇଯିବ, ସନ୍ଧ୍ୟାବେଳେ ଏକାଥରେ 8ଟା 7ଟା 8ଟା 9ଟା ବେଳେ ଅରିଜିନାଲ୍ ନ୍ୟୁଜ୍ ତ ପାଇଯିବେ, ସେତିକି ଜିନିଷ ଖାଲି ହେବ କି ନାହିଁ ସେଟାକୁ କହିକିନା ଆର୍ୟନ୍ ଖାନ୍ର ଏ ଟୁ ଜେଡ୍ ଡିଟେଲ୍ ହିଷ୍ଟ୍ରି ସବୁ କହିକିନା ଆପଣ ମୁଣ୍ଡ ଖାଇଦେବେ, ଆଉ ଏତିକି ଯେ ଆର୍ୟନ୍ ଖାନ୍ର ଯେଉଁ ଓକିଲ ଯେଉଁ ସତୀଶ ମାନସିନ୍ଦେ ଥିଲା, ତାକୁ ସେ ପର୍ ଡେ 10 ଲକ୍ଷ ନେବାର ପର୍ ହିୟରିଂରେ, ତାକୁ ଛଡ଼େଇକିନା ସେ ଛଡ଼େଇ କଡ଼େଇ ପାରିଲା ନାହିଁ ବୋଲି ସଲମାନ୍ ଖାନ୍ ତା'ର ଓକିଲକୁ ଦେଲା, ଯିଏକି ସଲମାନ୍ ଖାନ୍କୁ ତା'ର ଯେଉଁ ମୋଟର ବୋଲେ ଯେଉଁ ଏକ୍ସିଡେଣ୍ଟ କେସ୍ରେ ଏମିତି ପ୍ରମାଣ କରିଦେଇଥିଲା ଯେ ସଲମାନ୍ ଖାନ୍ ସେ ଗାଡ଼ି ଚଲାଉଥିଲା, ତା ଡ୍ରାଇଭର୍ ଚଲାଉଥିଲା, ମାତ୍ର ଅସଲି ଅରିଜିନାଲ୍ ସବୁ ଜାଣିଛନ୍ତି, ସେହିପରି ଇଠି ମଧ୍ୟ ଆର୍ୟନ୍ ଖାନ୍କୁ ପ୍ରମାଣ କରିଦେଲେ ଆର୍ୟନ୍ ଖାନ୍ ଇନୋସେଣ୍ଟ, ସେ କେବେ ଛୁଇଁ ନାହିଁ ବୋଲି, ଏଇଟା ତ ପଇସାରେ ଖେଳ ହେବ କି ହେଇପାରେ ମଧ୍ୟ, ସବୁ ଜଜ୍ମେଣ୍ଟ ଉପରେ ରହିଲା, କିନ୍ତୁ ଆମର ସେ ଗୋଟେ 2 ମିନିଟ୍ର ଜଜ୍ମେଣ୍ଟକୁ ଆମର ଦିନସାରା କହି କହି କହିକିନା ନେଇକି ଟାଇମ୍ ବର୍ବାଦ କରିଦେବେ, ତ ଫ୍ରେଣ୍ଡସ୍ ଯେତେ ହେବ ନ୍ୟୁଜ୍ ଚ୍ୟାନେଲ୍ଠୁ ଦୂର ରୁହ ଆଜି ସ୍ପେଶାଲି ଆଜି, ତ ଫ୍ରେଣ୍ଡସ୍ ସେଇଟା ମୁଁ କହିବାକୁ ଚାହୁଁଥିଲି, ଆଜି ବି ଦିନସାରା ଆର୍ୟନ୍ ଖାନ୍ ଆର୍ୟନ୍ ଖାନ୍ ଆର୍ୟନ୍ ଖାନ୍ ଆର୍ୟନ୍ ଖାନ୍ ହେବେ ଲୋକମାନେ, ଆଉ ସମସ୍ତଙ୍କ ଟାଇମ୍ ବର୍ବାଦ କରିବେ, ତ ଫ୍ରେଣ୍ଡସ୍ ଏଇଟା ଗୋଟେ ଭିଡ଼ିଓ ଥିଲା, ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାଟା ମୁଁ କହିବିନି କାହିଁକିନା ଭଲ ଲାଗିଲେ ତ ସବସ୍କ୍ରାଇବ୍ କରିବେ ନା, ଅନ୍ୟ ଭିଡ଼ିଓ ମାନେ ଦେଖ ସେଇଟା ଯଦି ଭଲ ଲାଗିଲା ସବସ୍କ୍ରାଇବ୍ କର, ତ ରହିଲି ପେଟେ, ଧନ୍ୟବାଦ, ଜୟ ଭାରତ, ଜୟ ଓଡ଼ିଶା, ଜୟ ଜଗନ୍ନାଥ।